ସବୁ ମୋର ସବୁ ଓଡ଼ିଆ ଡବଲ ଗିହାଳମାନଙ୍କ ପାଇଁ ଆଉ ଏକ ଓଡ଼ିଆ ସୁନ୍ଦର ଗୀତ ପ୍ରୟାସ କରୁଛି। ଗାଁ ମଝିରେ ଚାନ୍ଦିନୀ ସ୍ୱରରେ ଗୀତଟି ଭଲ ଲାଗିଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଗୀତଟି ଶୁଣନ୍ତୁ। ବିଆ ମଝିରେ ସିଙ୍ଗଡ଼ା ସିଙ୍ଗଡ଼ା ମଝିରେ କଣା ସେଇ କଣାରେ ମୁଁ ଗେହିଲି ବାଣ୍ଡ ହେଲା ବାଟ ବଣା ଯେତେ ପଚାରିଲି ଯେତେ ପଚାରିଲି ବିଆକୁ ଯାଇ ବାଣ୍ଡ କୁଆଡ଼େ ଗଲା କହ ନାଟା ବିଆ ମଝିରେ ବିଆ ମଝିରେ ସିଙ୍ଗଡ଼ା ସିଙ୍ଗଡ଼ା ମଝିରେ କଣା ସେଇ କଣାରେ ମୁଁ ଗେଇଲି ବାଣ୍ଡ ହେଲା ବାଟ ବଣା।